हेलो एवरीवन, आई एम दमयंती। वेलकम टू माय यूट्यूब चैनल। एबे मु आलोचना करबी प्लस 36 सेमेस्टर ओडिया नोट्स त्रयोदश पत्र लॉन्ग क्वेश्चन यूनिट 1। क्वेश्चन नंबर 7। पूर्व वीडियो रे मु क्वेश्चन नंबर 6 पर्यंत आलोचना करी छी। समालोचना साहित्यर विकास धारा निरूपण कर। सांप्रतिक समय रे ओडिया समालोचना साहित्य बोली कहिले जहा बुझाई तहा आपततः गोटे शताब्दी पूर्व सृष्टि होता लक्ष्य करा जाए। मध्ययुगीय ओडिया काव्य साहित्य रे काव्य दृष्टि रे काव्य कविर इतिवृत्ति एवं काव्य सृजन जनित विचारधारा इत्यादि जो सब अभिमत प्रकाश पाई ताहा समालोचनार क्षीण इंगित प्रदान करिथाए। आधुनिक काल रे ओडिया साहित्य रे प्रकृत समालोचना सृष्टि रो सूत्रपात घटिला। साहित्य रे आधुनिकता सृष्टि हेबा फल रे समालोचना साहित्य रो प्रकृत भीति स्थापित होइथिला। जेउ सब परिवेश ओ परिस्थिति मध्य देई समालोचना साहित्य पई उपयुक्त मार्ग प्रस्तुत हेला ताहाको ओडिया समालोचना साहित्य सृष्टि रो पृष्ठभूमि भाबरे ग्रहण करा जीव। ऊनविंश शताब्दीर द्वितीयार्धरे ओडिया साहित्यरे नवजागरण मंत्र उच्चारित होता। तत्कालीन समय रे राजनैतिक स्थिति सामाजिक प्रेक्षापट और सांस्कृतिक अवस्था इत्यादि उपरे पर्यवेक्षित होता नवजागरण। ओडिया उपरे विदेशी शासनर प्रभाव पाश्चात्य शिक्षा और संस्कृति इतिहास प्रवर्तन संस्कृत कालरे साहित्य को प्रभावित करिथिला। एहा साहित्य पारंपरिक साहित्य आकाशरे देखा देइथिला। नवीन सूर्यर नूतन आलोक समाज संस्कृति शिक्षा इत्यादि क्षेत्र रे देखा देइथिबा केतेक परिवर्तन जे साहित्य को प्रभावित करिथिला एहा अनस्वीकार्य। ऊनविंश शताब्दीर तृतीय पदरे ओडिया गद्य साहित्यर विकास सहित आधुनिक प्रबंध साहित्यर उत्पत्ति और अभिव्यक्ति जड़ित। ओडिया मध्ययुगीय साहित्यर प्रबंध कहिले बुझा जाउथिला छांद भली गीतकाव्य मात्र प्रबंधर नामांतर और रूपांतर। ऊनविंश शताब्दीर शेष पादर घटना प्रबंधर जन्म बहु विलंबित होइबारे केतेक विशिष्ट कारण रहिछे। साहित्यर एही नूतन विभाग सृष्टि पाई तत्कालीन समाज अपेक्षा करिथिला एक नूतन युग गोष्ठी को। ओडिशा रे पाश्चात्य शिक्षार प्रसार और पत्र पत्रिकार अभ्युदय पड़ोसी बंगला अपेक्षा बहु पछरे होइथिला। ख्रीस्टियन मिशनरी मानंक लेखनी रे ओडिया प्रबंध साहित्यर आदि रूप आभासित होइथिला। सत्य किंतु यथार्थ प्रबंधर वैचित्र सेथिरे नथिला। ओडिया पत्र पत्रिकार अभ्युदय फलरे ओडिया साहित्य क्षेत्र रे गद्य साहित्य विकसित हेला एवं ओडिया प्रबंधर उन्मेष पाई अनुकूल वातावरण सृष्टि हेला। प्रबंधर से ही प्रत्युत्तर रे जणा जाए परिमाणात्मक दृष्टि रु एहा जेपरी थिला प्रचुर गुणात्मक दृष्टि रु ताहा सेपरी थिला समृद्ध। अगणित लेखकंक रचनार गद्य साहित्यर एही विभागटी पल्लवित होइथिला। वस्तुतः क्षुद्र गल्प उपन्यास तुलनारे एहा थिला अधिक परिपृष्ट। एही समयर मध्यरु 1866 रु 1996 रे जेउ लेखक मानंकर सृष्टि वैचित्र ओडिया प्रबंधर विकास को समृद्ध करिथिला सेमानंक मध्यरे राधानाथ राय मधुसूदन राव गौरीशंकर राय विश्वनाथ कौर गोपाल प्रहराज प्रभृतिंक नाम उल्लेखयोग्य। राधानाथंकर उच्च चिंता प्रस्तुत भाव संपद विवेकी एक उच्च कोटीर प्रबंध। फकीर मोहन मध्य निजकु
ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ଭାବରେ ସୁପ୍ରତିଷ୍ଠିତ କରିଯାଇଛନ୍ତି। ମଧୁସୂଦନଙ୍କ ଭାଷା ଗୁରୁ ଗମ୍ଭୀର ଓ ସଂସ୍କୃତନୁସାରୀ ହୋଇ ସେଥିରେ ମଧ୍ୟ ଥିଲା ଲାଳିତ୍ୟ ଓ ସୁକୁମାର୍ଯ୍ୟ ସ୍ପର୍ଶ। ବିଶ୍ୱନାଥ କରଙ୍କ ବଳିଷ୍ଠ ଲେଖା ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ କଳାର ଗୌରବ ଓ ଭାବର ସୁଷମାରେ କାନ୍ତ ଓ କମନୀୟ କରିଛି। ମୌଳିକ ଚିନ୍ତା ଯୁକ୍ତିନିଷ୍ଠ ଭାବୋଦ୍ୟକ ଶୈଳୀ ଓ ସତ୍ୟତା ପ୍ରତିପାଦନରେ ଅନ୍ୟକୁ ଆହତ ନ କରିବାରେ ସୌନ୍ଦର୍ଯ୍ୟ ଓ ପରିଚ୍ଛନ୍ନତା ବିଶ୍ୱନାଥଙ୍କର ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ପ୍ରାବନ୍ଧିକ ଜଳନ୍ଧର ଦେବଙ୍କ ଗଦ୍ୟ ଶୈଳୀ ଗୁରୁ ଗମ୍ଭୀର ନୁହେଁ, ଏହା ଥିଲା ପ୍ରାଞ୍ଜଳ ଓ ସରଳ। ଶଶିଭୂଷଣ ରାୟ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ମଧ୍ୟ ପର୍ବରେ ଏକ ବଳିଷ୍ଠ ପ୍ରତିଭାର ଅଧିକାରୀ ଅଟନ୍ତି। ଭାବଗତ ଓ ରସଗତ ସଂଜ୍ଞା ଓ ବହୁ ଶାସ୍ତ୍ରଦର୍ଶୀ ତାଙ୍କ ପ୍ରବନ୍ଧର ମାର୍ମିକ ଆବେଦନ। ତାଙ୍କର ରମ୍ୟ ରଚନାର ପ୍ରବୃତ୍ତି ହେଉଛି ସ୍ୱତନ୍ତ୍ର। ଏହାକୁ ଗଦ୍ୟ ପଦ୍ୟ ସଂଜ୍ଞା ଓ ବହୁ ଶାସ୍ତ୍ରଦର୍ଶିତା ତାଙ୍କ ପ୍ରବନ୍ଧର ମାର୍ମିକ ଆବେଦନ। ତାଙ୍କର ରମ୍ୟ ରଚନାର ପ୍ରବୃତ୍ତି ହେଉଛି ସ୍ୱତନ୍ତ୍ର। ଏହାକୁ ଗଦ୍ୟ ପଦ୍ୟ କହିବା ହିଁ ଯୁକ୍ତିଯୁକ୍ତ। ଶଶିଭୂଷଣଙ୍କ ଗଦ୍ୟ ସ୍ଥାନେ ସ୍ଥାନେ ନିରୋଳା କବିତା ଧର୍ମୀ। ପଣ୍ଡିତ ଗୋପୀନାଥ ମୃତ୍ୟୁଞ୍ଜୟ ରଥ କହିବା ହିଁ ଯୁକ୍ତିଯୁକ୍ତ। ଶଶିଭୂଷଣଙ୍କ ଗଦ୍ୟ ସ୍ଥାନେ ସ୍ଥାନେ ନିରୋଳା କବିତା ଧର୍ମୀ ପଣ୍ଡିତ ଗୋପୀନାଥ ମୃତ୍ୟୁଞ୍ଜୟ ରଥ ଶ୍ୟାମସୁନ୍ଦର ରାଜଗୁରୁ ତାରିଣୀ ଚରଣ ରଥ ପ୍ରମୁଖ ଓଡ଼ିଆ ସମାଲୋଚନା ସାହିତ୍ୟର ଭିତ୍ତି ସ୍ଥାପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରଳା ମହାଭାରତର ଆଲୋଚନା ପ୍ରସଙ୍ଗରେ ଗୋପୀନାଥଙ୍କ ନନ୍ଦଙ୍କର ଭାରତ ଦର୍ପଣ ଓଡ଼ିଆ ସମାଲୋଚନା ସାହିତ୍ୟର ପ୍ରଥମ ପ୍ରତିଷ୍ଠା ଦାବି କରେ। ଓଡ଼ିଆ ସମାଲୋଚନା କାହିଁକି? ସମଗ୍ର ଭାରତୀୟ ସମାଲୋଚନା ସାହିତ୍ୟରେ ଏହାକୁ ଏକ ଦିଗବାରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋହିନୀ ମୋହନ ସେନାପତି ସାମାଜିକ ଓ ଧର୍ମୀୟ ସମ୍ପର୍କ ବିଷୟରେ ନିଜର ସ୍ୱାଧୀନ ମତ ପ୍ରକାଶ କରାଯାଇଛି ବା କରାଯାଇଛନ୍ତି। ତାଙ୍କର କଳ୍ପନାମୂଳକ ଦୃଷ୍ଟିଭଙ୍ଗୀ କେତୋଟି ମୁହୂର୍ତ୍ତ ପାଇଁ ଆମର ଚିତ୍ତକୁ ଆଲୋକିତ କରେ ସତ୍ୟ, କିନ୍ତୁ ତାହା ଆମ ମନରେ ଚିରନ୍ତନ ରେଖାପାତ କରିବାକୁ ଅସମର୍ଥ ହୁଏ। ସମାଜ ଚେତନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ବିଶିଷ୍ଟ ଦିଗ। ଶାଣିତ ବ୍ୟଙ୍ଗ ମାଧ୍ୟମରେ ତାଙ୍କର ଲେଖାରେ ଆମେ ପାଉ ସମାଜର ଅପଚାର ବିରୁଦ୍ଧରେ ଏକ ଦୃଢ଼ ଅଭିଯାନ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ବାଇ ମହାନ୍ତି ପାଞ୍ଜି ଆମ ଘରର ହାଲଚାଲ ନନାଙ୍କ ବସ୍ତାନୀ ପ୍ରଭୃତି ସାଣିତ୍ୟ ବିଦ୍ରୂପ ସହିତ ତୀକ୍ଷ୍ଣ ଭାବ ପ୍ରସାରଣ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟରେ ଏହାପରେ ଦେଖାଦିଏ ସତ୍ୟବାଦୀ ସାହିତ୍ୟ ଓ ସାହିତ୍ୟ ରଥିଗଣ। ଜାତୀୟ ଜୀବନ ସମ୍ପର୍କରେ ଗୋପବନ୍ଧୁଙ୍କର ଅନେକ ପ୍ରବନ୍ଧ ଶୈଳୀକ ଅନେକ ପ୍ରବନ୍ଧ ଦୈଶିକ ଭାବନାରେ ପରିପୂର୍ଣ୍ଣ। ସତ୍ୟବାଦୀ ପତ୍ରିକାର ବହୁ ସାମ୍ପ୍ରଦାୟିକ ଗୋଟିଏ ଉନ୍ନତ ପ୍ରବନ୍ଧର ମାନ୍ୟତା ଦାବି କରେ। ପଣ୍ଡିତ ନୀଳକଣ୍ଠଙ୍କ ଭାଷା ଓ ଶୈଳୀରେ ଥିଲା ମାଦକତା ଓ ମୌଳିକତା। ମୋ ନିଶ ଅଚ୍ଛତ ହେବ କାରଣ ଥାଇପାରେ ପ୍ରତିଭା ପୂଜା, ପ୍ରତିମା ପୂଜା ଇତ୍ୟାଦି ପ୍ରବନ୍ଧରେ ତାଙ୍କର ସଂସ୍କାର ମନୋବୃତ୍ତିଟି ବେଶ ସୁସ୍ପଷ୍ଟ। ପଣ୍ଡିତ କୃପାସିନ୍ଧୁ ସିନ୍ଧୁଙ୍କ ରଚନାରେ ଅନ୍ୟତମ ବିଶେଷତ୍ୱ ହେଉଛି ଗବେଷଣା ସୁଲଭ ସାଧନା।
ଜଗବନ୍ଧୁ ପଣ୍ଡିତ ବାସୁଦେବ ମହାନ୍ତି ମଧ୍ୟ ପ୍ରବୃତ୍ତି ଓ ଯୁଗର ଜଣେ ଜଣେ ସାର୍ଥକ ପ୍ରାବନ୍ଧିକ। 1920 ମସିହା ବେଳକୁ ଓଡ଼ିଆ ପ୍ରବନ୍ଧର ଆୟତନ ଦୀର୍ଘସ୍ଥାୟିତ୍ୱ ବିଷୟ ବୈଚିତ୍ର୍ୟ ଓ ପ୍ରକାଶ ଭଙ୍ଗୀରେ ନବ ନବ ପରୀକ୍ଷା ଦେଖାଯାଏ। 1928 ପ୍ରାଚୀ ସମିତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ହୁଏ। ଏହାର ଉଦ୍ଦେଶ୍ୟ କେବଳ ପ୍ରାଚୀନ କାବ୍ୟ କବିତାରେ ସଂକଳନ ଥିଲା ନଥିଲା। ଅଧିକନ୍ତୁ ପ୍ରାଚୀନ କବିମାନଙ୍କ ସମ୍ପର୍କରେ ଆଲୋଚନା ଥିଲା। 1920-50 ମଧ୍ୟରେ ସହକାର ନବଭାରତର ଡଗର ଝଙ୍କାର ଆଦି ପତ୍ର ପତ୍ରିକାଗୁଡ଼ିକ ସାହିତ୍ୟର ଏହି ବିଭାଗର ସମୃଦ୍ଧି ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କରିଥିଲେ। ପ୍ରାୟତଃ ସ୍ୱାଧୀନତା ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ପ୍ରବନ୍ଧ ସମାଲୋଚନା ସାହିତ୍ୟକୁ ସମୃଦ୍ଧ ଓ ପରିସ୍ପୃଷ୍ଟ କରିଛନ୍ତି ସେମାନଙ୍କ ମଧ୍ୟରେ ରତ୍ନାକର ପତି, ବିପିନ ବିହାରୀ ରାୟ, ଗିରିଜା ଶଙ୍କର ରାୟ, କୁଳମଣି ରଥ, ଲକ୍ଷ୍ମୀ ନାରାୟଣ ସାହୁ, କୁଞ୍ଜ ବିହାରୀ ତ୍ରିପାଠୀ, ପ୍ରହଲାଦ ପ୍ରଧାନଙ୍କ ନାମ ଉଲ୍ଲେଖଯୋଗ୍ୟ। ପ୍ରାକ୍ ସ୍ୱାଧୀନତା ଓ ସ୍ୱାଧୀନତା ସମୟରେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ଗାଁ ମଜଲିସ୍ ସକଳ ଶ୍ରେଣୀ ପାଠକ ଉପରେ ଗଭୀର ପ୍ରଭାବ ବିସ୍ତାର କରିଥାଏ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଗବେଷଣାତ୍ମକ ଚିନ୍ତାଧାରାକୁ ମଜଲିସ୍ ସକଳ ଶ୍ରେଣୀ ପାଠକ ଉପରେ ଗଭୀର ପ୍ରଭାବ ବିସ୍ତାର କରିଥାଏ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଗବେଷଣାତ୍ମକ ଚିନ୍ତାଧାରାକୁ ଦେଖିଲେ ବିସ୍ମିତ ହେବାକୁ ପଡ଼େ। ଓଡ଼ିଶାରେ ଜୈନ ଧର୍ମ ଓ ବାରବୁଲା ଜୀବନ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ କୃତି। ସ୍ୱାଧୀନୋତ୍ତର କାଳରେ ଓଡ଼ିଆ ସାହିତ୍ୟର ଆଲୋଚନା ଆଉ ସମାଲୋଚନା ବିଭାଗଟି ବହୁ ଅଧ୍ୟାପକ ଓ ଗବେଷକଙ୍କ ଚେଷ୍ଟାରେ ସମୃଦ୍ଧ ହୋଇପାରିଛି। ବ୍ୟକ୍ତିଗତ ସ୍ମୃତିଚାରଣ ସ୍ୱର ପରିଲକ୍ଷିତ ହେଲେ ହିଁ ଐତିହାସିକ ତଥ୍ୟ ଦୃଷ୍ଟିରୁ ଏହା ଉଲ୍ଲେଖଯୋଗ୍ୟ। 1950 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ମହାନ୍ତିଙ୍କ ଫକୀର ମୋହନ ସାହିତ୍ୟ ସମୀକ୍ଷା ପ୍ରକାଶିତ ହେବା ପରେ ଫକୀର ମୋହନଙ୍କ ସାହିତ୍ୟ କୃତି ସମ୍ପର୍କରେ ଅଧ୍ୟାପକ ସର୍ବେଶ୍ୱର ଦାସ ଓ ଉପେନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି ନିଜ ନିଜର ସମାଲୋଚନାତ୍ମକ ଚିନ୍ତାଧାରା। 1803 ସମ୍ପର୍କରେ ଅଧ୍ୟାପକ ସର୍ବେଶ୍ୱର ଦାସ ଓ ଉପେନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି ନିଜ ନିଜ ସମାଲୋଚନାତ୍ମକ ଚିନ୍ତାଧାରା। 1803-1920 ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସ ନଟବର ସାମନ୍ତରାୟଙ୍କ ଅଧ୍ୟୟନ ଅଧ୍ୟବସାୟ ଓ ମୂଲ୍ୟାଙ୍କନରେ ଏକ ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରି ପ୍ରକାଶିତ ହୁଏ। 1970 ମସିହାର ପରବର୍ତ୍ତୀ ସମୟରେ ବହୁ ଗବେଷକ ଅନେକ ସନ୍ଦର୍ଭ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେମାନଙ୍କ ମଧ୍ୟରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ଧନେଶ୍ୱର ମହାପାତ୍ର, ଡକ୍ଟର ନଗେନ୍ଦ୍ର ନାଥ ପ୍ରଧାନ ଓ ଡକ୍ଟର ନିତ୍ୟାନନ୍ଦ ଶତପଥୀ ଆଦି ଅନ୍ୟତମ। ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଓଡ଼ିଆ ସାହିତ୍ୟରେ ସମାଲୋଚନା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ଦୃଷ୍ଟିକୋଣରୁ ବେଶ୍ ମୂଲ୍ୟାୟନ ମନେ ହୁଅନ୍ତି। 8 ସ୍ୱାଧୀନତାର ପୂର୍ବବର୍ତ୍ତୀ ସମାଲୋଚନା ସାହିତ୍ୟର ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ପତ୍ରପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପତ୍ରପତ୍ରିକାଗୁଡ଼ିକର ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ ଘଟିଥିଲା। ଆଧୁନିକ କାବ୍ୟ କବିତା କ୍ଷୁଦ୍ର ଗଳ୍ପ ଉପନ୍ୟାସ ନାଟକ ପ୍ରବନ୍ଧ ସମାଲୋଚନା ସାହିତ୍ୟର ଭୟ ବିକାଶ ଘଟିଥିଲା। ଏ ଦିଗରେ ସମ୍ବଲପୁର ହିତେଶଣୀ ଉତ୍କଳ ସାହିତ୍ୟ ନବସମ୍ବାଦ
ଇନ୍ଦ୍ରଧନୁ ବିଜୁଳି ଆଧୁନିକ ଶଙ୍ଖ ଚତୁରଙ୍ଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପତ୍ର ପତ୍ରିକା ପରି ଅଭିଭାଷଣରୁ ସମାଲୋଚନାରେ ଆଦି ରୂପ ପ୍ରାପ୍ତ ହୁଏ। ସେଥିମଧ୍ୟରେ ଏକରେ କୀଚକ ବଧ ସମ୍ପର୍କରେ ରାଧାନାଥଙ୍କ ଅଭିମତ। ରାଧାନାଥଙ୍କ ଉତ୍କଳ ସାହିତ୍ୟ ଉନ୍ନତି ଶୀର୍ଷକ ଅଭିଭାଷଣ। ତିନିରେ ଅଭିରାମ ଭଞ୍ଜଙ୍କ ଉତ୍କଳ ସାହିତ୍ୟରେ ବିବର୍ତ୍ତମାନ ଓ ଭବିଷ୍ୟତ ଶୀର୍ଷକ ଅଭିଭାଷଣ। ଚାରି ଗଙ୍ଗାଧରଙ୍କ ଇନ୍ଦୁମତୀ କାବ୍ୟ ପାଠ କରି ପଲ୍ଲୀ କବିଙ୍କ ନନ୍ଦକିଶୋରଙ୍କ ଅଭିମତ। ପାଞ୍ଚରେ ଶ୍ରୀନନ୍ଦୀ ଛଦ୍ମ ନାମରେ ସମାଲୋଚନା। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଓଡ଼ିଆ ସମାଲୋଚନା ସାହିତ୍ୟକୁ ଗବେଷଣା ଭିତ୍ତିକ କରିବାରେ ଶ୍ୟାମସୁନ୍ଦର ରାଜଗୁରୁ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମୃତ୍ୟୁଞ୍ଜୟ ରଥ ତାରିଣୀ ଚରଣ ରଥ ପଲ୍ଲୀ କବି ନନ୍ଦକିଶୋର ସତ୍ୟବାଦୀର ସାଧକଗଣ ମୋହିନୀ ମୋହନ ସେନାପତି ସବୁଜ କବିଗଣ ଆର୍ତ୍ତବଲ୍ଲଭ ମହାନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନନ୍ତ ପଟ୍ଟନାୟକ ପ୍ରଭୃତିଙ୍କ ନାମ ସ୍ମରଣୀୟ। ସ୍ୱାଧୀନତାର ପ୍ରାକ୍ କାଳରେ ଶ୍ୟାମସୁନ୍ଦର ରାଜଗୁରୁ ଓଡ଼ିଆ ସାହିତ୍ୟ ଇତିହାସ ଲେଖିବାର ସ୍ୱପ୍ନ ଦେଇଥିଲେ ଓ ଏଥିପାଇଁ ଗବେଷଣା ଆରମ୍ଭ କରିଥିଲେ। ମାତ୍ର ତାଙ୍କର ସ୍ୱପ୍ନ ସଫଳ ହୋଇପାରିନଥିଲା। ତେବେ ସେ ପ୍ରାଚୀନ ଓଡ଼ିଆ ସାହିତ୍ୟର କେତେକ କବି ଓ ସେମାନଙ୍କ କୃତିର ଆଲୋଚନା କରି ଯାଇଛନ୍ତି। ଯେଉଁମାନଙ୍କ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ସେମାନେ ହେଲେ ସାରଳା ଦାସ, ବଳରାମ ଦାସ, ଦୀନକୃଷ୍ଣ, ଦ୍ୱାରକା ଦାସ, ଧନଞ୍ଜୟ ଭଞ୍ଜ, ଦାଶରଥୀ ଦାସ, ପଣ୍ଡିତ ଗୋପୀନାଥ, ନନ୍ଦ ଶର୍ମା ଓଡ଼ିଆ ସମାଲୋଚନା ଗବେଷଣା ପାଇଁ ଥିଲେ ସିଦ୍ଧହସ୍ତ। ଶ୍ରୀ ଭାରତ ଦର୍ପଣ ତାଙ୍କ ଅକ୍ଷୟ କୀର୍ତ୍ତି। ତାଙ୍କର ସାରଳା ମହାଭାରତ ସମାଲୋଚନା, ଶ୍ରୀମଦ୍ ଭାଗବତ ଆଲୋଚନା, ଦାଣ୍ଡି ରାମାୟଣ ଆଲୋଚନା ଇତ୍ୟାଦି ପ୍ରଧାନ କୀର୍ତ୍ତି। ତାଙ୍କର ସାରଳା ମହାଭାରତ ସମାଲୋଚନା, ଶ୍ରୀମଦ୍ ଭାଗବତ ଆଲୋଚନା, ଦାଣ୍ଡି ରାମାୟଣ ଆଲୋଚନା ଇତ୍ୟାଦି ପ୍ରଧାନ। ଡକ୍ଟର ମାଧର ମାନସିଂ ପଣ୍ଡିତ ଗୋପୀନାଥ ନନ୍ଦଙ୍କୁ ଆଧୁନିକ କଳାର ଆଧୁନିକ କାଳର ଫକୀରମୋହନଙ୍କ ପରି ବିଶୁଦ୍ଧ ସାହିତ୍ୟ ସାଧନାର ଦ୍ୱିତୀୟ ଚରମ ଦୃଷ୍ଟାନ୍ତ ବୋଲି ମତବ୍ୟକ୍ତ କରିଛନ୍ତି। ମୃତ୍ୟୁଞ୍ଜୟ ରଥ ସମକାଳୀନ ଅନ୍ୟତମ କୃତି ଗବେଷକ ଉଭୟ ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମାଲୋଚନାରେ ସେ ଥିଲେ ସିଦ୍ଧହସ୍ତ। ସାରଳା ଚରିତ ଓଡ଼ିଆ ସମାଲୋଚନା ସାହିତ୍ୟକୁ ତାଙ୍କ ଅନବଦ୍ୟ ଅର୍ଘ୍ୟ। ଓଡ଼ିଆ ପ୍ରାଚୀନ କବିଙ୍କର ଜୀବନୀ ଓ ସାଧନା ସମ୍ପର୍କରେ ତଥ୍ୟାନୁସନ୍ଧାନ ସହିତ ଆଧୁନିକ ସାହିତ୍ୟର ଅନୁଧ୍ୟାନ ଓ ଅନୁଶୀଳନରେ ପ୍ରବୃତ୍ତ ଥିଲେ ଅନ୍ୟତମ ଗବେଷକ ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟର ଇତିହାସ ତାଙ୍କର ଗୋଟିଏ ଯଥାର୍ଥ ସ୍ୱାକ୍ଷର। ଏତଦ୍ ବ୍ୟତୀତ ସୁଲୋଚନା ପରିଣୟ କାବ୍ୟର କବି ଭରତ, ସୂର୍ଯ୍ୟମଣି କବି, କବି ସୂର୍ଯ୍ୟ ରାୟଗୁରୁ ଓଡ଼ିଆ ସାହିତ୍ୟର ଉପଥା ମିଳନ। ତାଙ୍କର ଗୋଟିଏ ଗୋଟିଏ ଉଲ୍ଲେଖଯୋଗ୍ୟ ଗବେଷଣାମୂଳକ କୃତି ଆଧୁନିକ ସାହିତ୍ୟ ନବମୂଲ୍ୟାୟନରେ ପଲ୍ଲୀ କବି ନନ୍ଦକିଶୋର ବଳ ଜଣେ କୃତି ସମାଲୋଚକ ଭାବେ ଖ୍ୟାତ। ପାଶ୍ଚାତ୍ୟ ସାହିତ୍ୟ ଓ ପାଶ୍ଚାତ୍ୟ ସମୀକ୍ଷା ପଦ୍ଧତି ସହିତ ଗଭୀର ଭାବେ ପରିଚିତ। ନନ୍ଦକିଶୋରଙ୍କ ସମାଲୋଚନାରେ ଆଧୁନିକ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ। ତାଙ୍କର ରାଧାନାଥ ଓ ତଦୀୟ କବିତା ରାୟ, ମଧୁସୂଦନ ରାୟ ବାହାଦୁର ଆଲୋଚନା ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ।
ଚିନ୍ତାମଣି ଆଚାର୍ଯ୍ୟଙ୍କ ପ୍ରାୟଶ୍ଚିତ ଉପନ୍ୟାସ ଉପରେ ଆଲୋଚନା ଚନ୍ଦ୍ରଶେଖର ନନ୍ଦଙ୍କ ସାହିତ୍ୟ ଓ ଜୀବନ। ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ଚତୁର୍ଦ୍ଦଶ ପଦୀ, କବିତା ଇତ୍ୟାଦି ଆଲୋଚନା ଉପାଦେୟ। ଅବସରେ ପଲ୍ଲୀ ଖାଁଙ୍କ ମାମୁଁ ଆଲୋଚନା। ଫକୀର ମୋହନଙ୍କ ସାହିତ୍ୟ ସମାଲୋଚନାରେ ନବଦିଗନ୍ତ ହୋଇଥିବାରୁ ଓଡ଼ିଆ ସମାଲୋଚନା ସାହିତ୍ୟ ଇତିହାସ ମର୍ଯ୍ୟାଦାବନ୍ତ ସ୍ଥାନ ଦାବି କରେ। ସମାଲୋଚକ ଗୋପବନ୍ଧୁ ସିଂହଙ୍କର ପ୍ରାଚୀନ ଉତ୍କଳ ଓଡ଼ିଆ ସାହିତ୍ୟ, ସାରଳା ଦାସଙ୍କ ଭାଷା, ରସକଲ୍ଲଳଙ୍କ ଅଭିନ୍ନତ୍ୱ, ଉପେନ୍ଦ୍ର ଭଞ୍ଜ ରଚନାର ବୈଶିଷ୍ଟ୍ୟ ଇତ୍ୟାଦି ଉପରେ ଗବେଷଣାତ୍ମକ ଆଲୋକପାତ କରିଛି। ସତ୍ୟବାଦୀ ଲେଖକମାନଙ୍କର ସାଧନାରେ କେବଳ ଓଡ଼ିଆ କାବ୍ୟ, କବିତା, କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଯେ ସମୃଦ୍ଧ ହୋଇଛି ତାହା ନୁହେଁ, ଅଧିକନ୍ତୁ ସାହିତ୍ୟ ସମାଲୋଚନା ମଧ୍ୟ ନୂତନ ଦିଗ୍ଦର୍ଶନ ଲାଭ କରିଛି। ପଣ୍ଡିତ ଗୋପବନ୍ଧୁ ଲୌକିକ ସାହିତ୍ୟ ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟି, ତାଙ୍କ ସାହିତ୍ୟ ସମାଲୋଚନା ପର୍ଯ୍ୟାପ୍ତ ନୁହେଁ ସତ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ତାଙ୍କର ପ୍ରତିଟି ଆଲୋଚନା ଆଦି ସାହିତ୍ୟର ସମ୍ପଦ। ପଣ୍ଡିତ ନୀଳକଣ୍ଠ ସମାଲୋଚକ ରୂପେ ଏକ ବିଶିଷ୍ଟ ସ୍ଥାନ ଅଧିକାରୀ। ତାଙ୍କର ରାଧାନାଥ ଓ ଉତ୍କଳ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ମଧୁସୂଦନ, ଫକୀରମୋହନ ଓ ଓଡ଼ିଆ ଉପନ୍ୟାସ, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ କବିତା ଓ ଛନ୍ଦର ପ୍ରଗତି, କବିତାର ରୂପରସ ଲାବଣ୍ୟତା ଲାବଣ୍ୟବତୀ, ସାରଳା ଦାସ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୃଦ୍ଧ କରିଛି। ପଣ୍ଡିତ କୃପାସିନ୍ଧୁ କବିତାକୁ ନାନା ଦୃଷ୍ଟିରୁ ବିଚାର କରିଛନ୍ତି କବି। କବିତା କବିତାର ଉପଜୀବ୍ୟ ଉପକରଣ, ସାମାଜିକ ଅଙ୍ଗୀକାର ପ୍ରଭୃତି ଏହି ଆଲୋଚନାରେ ମଧ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ତାଙ୍କର କେତେକ କଥାରେ ମଧୁସୂଦନଙ୍କ ସାହିତ୍ୟ ସୃଷ୍ଟି ସ୍ୱତନ୍ତ୍ର ଭାବେ ଚିହ୍ନିତ। ମୋହନ ସେନାପତି ମୁଖ୍ୟତଃ ଜଣେ ପ୍ରାବନ୍ଧିକ ସ୍ୱରୂପ ପରିଚିତ ହୋଇପାରିଛି। ସବୁଜ ଗୋଷ୍ଠୀ ମଧ୍ୟରେ ଅନ୍ନଦା ଶଙ୍କର ଓ କାଳିନ୍ଦୀ ଚରଣ ସାହିତ୍ୟ ସମାଲୋଚନାରେ ବିଶେଷ କୃତି ଅର୍ଜନ କରିଛନ୍ତି। ଅନ୍ନଦା ଶଙ୍କର ପ୍ରଥମେ କବିତା ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି ସାହିତ୍ୟକାରେ। ଦ୍ୱିତୀୟ ପର୍ଯ୍ୟାୟର କବିତାରେ ବିଶେଷତ୍ୱ ଓ ତୃତୀୟ ପର୍ଯ୍ୟାୟର ସମାଲୋଚନାର ଅର୍ଥ ଓ ଲକ୍ଷ୍ୟ ଓ ସମାଲୋଚକ କର୍ତ୍ତବ୍ୟ ଉପରେ ଆଲୋଚନା କରିଛନ୍ତି। ମଧୁସୂଦନଙ୍କ ବସନ୍ତ ଗାଥାର ସମାଲୋଚନା ଅନ୍ନଦା ଶଙ୍କରଙ୍କର ଉନ୍ନତି ସମାଲୋଚନାର ଅନ୍ୟତମ ଦୃଷ୍ଟାନ୍ତ। କବି କାଳିନ୍ଦୀ ଚରଣଙ୍କ ଭକ୍ତ କବି ମଧୁସୂଦନ ମଧ୍ୟ ଏକ ଉଲ୍ଲେଖନୀୟ ସମାଲୋଚନାମୂଳକ ପୁସ୍ତକ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟରେ ଆର୍ତ୍ତବଲ୍ଲଭ ମହାନ୍ତି ଏକ ବିଶିଷ୍ଟ ସ୍ଥାନ ଅଧିକାରୀ। ଉନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ପ୍ରାଚୀନ ସାହିତ୍ୟକୁ ତାଳପତ୍ରର ପୃଷ୍ଠାର ଅବଲୁପ୍ତିର ନାଗଭାସରୁ ରକ୍ଷା କରିବା ସକାଶେ ଯେଉଁ ଉଦ୍ୟମ ହୋଇଥିଲା ବିଂଶ ଶତାବ୍ଦୀରେ, ସେହି ଉଦ୍ୟମ କେବଳ ପ୍ରାଚୀନ ସାହିତ୍ୟର ମୁଦ୍ରଣରେ ସୀମାୟିତ ନ ରହି ଶୁଦ୍ଧ ପାଠ, କବିଙ୍କ କାଳ ନିରୂପଣ ଓ କବିକୃତିର ମୂଲ୍ୟାୟନ ନବ ଆଭିମୁଖ୍ୟ ଲାଭ କରିଥିଲା। ଏହି ନୂତନ ଉଦ୍ୟମକୁ ସଫଳ କରିବା ପାଇଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପ୍ରାଚୀନ ସମିତିର ଅବଦାନ ଅବିସ୍ମରଣୀୟ। ଆର୍ତ୍ତବଲ୍ଲଭ ଗ୍ରନ୍ଥ ସମ୍ପାଦନା କରି ପ୍ରକାଶ କରିବା ସହିତ ଏକ ସୁଲିଖିତ ମୁଖ୍ୟବନ୍ଧ ସେଥିରେ ସଂଯୋଜନ କରୁଥିଲେ। ତାଙ୍କ ଦ୍ୱାରା ସାମ୍ପ୍ରତିକ ପୁସ୍ତକମାନଙ୍କ ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, ରସକଲ୍ଲଳ, ମଥୁରା ମଙ୍ଗଳ, ରୁକ୍ମଣୀ ବିଭା,
ପ୍ରବୃତ୍ତି ପ୍ରଧାନ। ତାଙ୍କରି ଉଦ୍ୟମରେ ପ୍ରାଚୀନ ଓଡ଼ିଆ ପଦ୍ୟ ଏକତ୍ର ହୋଇ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ନାମରେ ଆତ୍ମପ୍ରକାଶ କଲା। 1901-1947 ଭିତରେ ଓଡ଼ିଆ ସମାଲୋଚନା ସାହିତ୍ୟରେ ଅନ୍ୟତମ ବିଶିଷ୍ଟ ପ୍ରଭା ହେଉଛନ୍ତି ସମାଲୋଚକ ଗିରିଜୋ ଶଙ୍କର ରାୟ। ତାଙ୍କର ସାହିତ୍ୟ ସନ୍ଦର୍ଭ ଓଡ଼ିଆ ନାଟ୍ୟକଳା ଓ ରଚନା ବିଚାର ଅତି ଉପାଦେୟ ଗ୍ରନ୍ଥ। ଏହି ସମୟ କାଳ ଭିତରେ କବି ଡକ୍ଟର ମାୟଧର ମାନସିଂହ ଜଣେ ସଫଳ ସମାଲୋଚକ ରୂପେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର ପ୍ରାଚୀନ ଓଡ଼ିଆ କାବ୍ୟ ରବୀନ୍ଦ୍ରନାଥଙ୍କ କବିତା ପରାଧର୍ମ ରାଧାନାଥ ଓ ମଧୁସୂଦନ ପଲ୍ଲୀକବି ନନ୍ଦକିଶୋର ପ୍ରାଚୀନ ଓଡ଼ିଆ କାବ୍ୟ ରବୀନ୍ଦ୍ରନାଥଙ୍କ କବିତା ପରାଧର୍ମ ରାଧାନାଥ ଓ ମଧୁସୂଦନ ପଲ୍ଲୀକବି ନନ୍ଦକିଶୋର ଉତ୍କଳ ଗାଉଁଲି ଗୀତର ପରିଚୟ ନବ ସାହିତ୍ୟର ପ୍ରତିଷ୍ଠାତା କୁନ୍ତଳା କୁମାରୀ ପ୍ରଭୃତି ଆଲୋଚନା ବେଶ ସୁଚିନ୍ତିତ ଓ ସୁଲିଖିତ। ଜଗତାନନ୍ଦ ମହାନ୍ତିଙ୍କ ମହାଯାତ୍ରା ସମାଲୋଚନା ଓ ପରମାନନ୍ଦ ଆଚାର୍ଯ୍ୟଙ୍କ ରାଧାନାଥଙ୍କ ପାର୍ବତୀ ବିଶେଷ ଭାବେ ଏ ସମୟରେ ଉଲ୍ଲେଖଯୋଗ୍ୟ ସମାଲୋଚକ ରାଧାନାଥଙ୍କ ସୃଷ୍ଟି ପ୍ରତିଭାର ମୂଲ୍ୟାୟନରେ କୁଳମଣି ଦାସଙ୍କ ଚିଲିକା ଶୀର୍ଷକ ଆଲୋଚନା ଭବଭୂତି ରାୟଙ୍କ ଚନ୍ଦ୍ରଭାଗା ଶୀର୍ଷକ ଆଲୋଚନା କାଳିଆ ପାଣିଗ୍ରାହୀଙ୍କ ନନ୍ଦକିଶୋରୀ ଶୀର୍ଷକ ଆଲୋଚନା କବିଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଦେବାରେ କେତେକାଂଶରେ ମଧ୍ୟ ସଫଳ ହୋଇଛନ୍ତି। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଓଡ଼ିଆ ସାହିତ୍ୟର ବାଣିଜ୍ୟ ମୂଲ୍ୟ ସବୁଜ ଶୈଳ ଗୋଟିଏ ଉତ୍କୃଷ୍ଟ ସମାଲୋଚନାମୂଳକ ରଚନା। କଥାକାର ଗୋପୀନାଥ ମହାନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ କାବ୍ୟ ତତ୍ତ୍ୱ ସମ୍ପର୍କରେ କେତେକ ଭିନ୍ନ ସ୍ୱାଦ ସମାଲୋଚନାମୂଳକ ପ୍ରବନ୍ଧ ରଚନା କରିଛନ୍ତି। ସେଗୁଡ଼ିକ ପରବର୍ତ୍ତୀ କାଳରେ କଳାଶକ୍ତି ଶିରନାମାରେ ହୋଇଥାଏ। ସାହିତ୍ୟର ଇତିହାସରେ ତାହା ମାର୍କ୍ସବାଦୀ ଚିନ୍ତାଧାରା ବାମପନ୍ଥୀ ଚିନ୍ତାଧାରା ଓ ପ୍ରଗତିବାଦୀ ଚେତନା ରୂପେ ପରିଚିତ। ସାରଥି ପତ୍ରିକାରେ ନବକୃଷ୍ଣ ଚୌଧୁରୀ ଭଗବତୀ ପାଣିଗ୍ରାହୀ ପ୍ରାଣନାଥ ପଟ୍ଟନାୟକ ଓ ଗୁରୁଚରଣ ପଟ୍ଟନାୟକ ପ୍ରଭୃତି ପ୍ରବନ୍ଧର ସମାଲୋଚନା ଦିଗ ସୂଚିତ ହୋଇଥାଏ। ନବଯୁଗ ସାହିତ୍ୟ ସଂସଦର ଅଧିବେଶନରେ ପଠିତ ରାମପ୍ରସାଦ ସିଂହଙ୍କ ବର୍ତ୍ତମାନ ସାହିତ୍ୟରେ ନୂତନ ଭାବଧାରା ଆବାହନ ପ୍ରବନ୍ଧରେ ପ୍ରଗତିଶୀଳ ଲେଖକଙ୍କର ସାହିତ୍ୟ ସୃଷ୍ଟିର ଆଭିମୁଖ୍ୟ ଝଲସିତ ହୋଇଥାଏ। Q9 ଓଡ଼ିଆ ସମାଲୋଚନା ସାହିତ୍ୟର ଅନ୍ୟତମ ପ୍ରତିଷ୍ଠାତା ଦାଶରଥି ଦାସ ଆଲୋଚନା କର। ଓଡ଼ିଆ ସମାଲୋଚନା ସାହିତ୍ୟରେ ଡକ୍ଟର ଦାଶରଥି ଦାସ ଏକ ସୁପରିଚିତ ନାମ, ଯଥାର୍ଥ ପଣ୍ଡିତ ସେ। ତାଙ୍କ ଆଲୋଚନା ଏକାନ୍ତ ଭାବରେ ବୌଦ୍ଧିକ, ବେଳେବେଳେ ତାଙ୍କୁ ଯେତିକି ବୁଝି ହୁଏ ତାଠାରୁ ଅଧିକ ବୁଝା ହୋଇ ରହିଯାଏ ସମସ୍ତଙ୍କ ଦ୍ୱାରା ତାଙ୍କ ସମାଲୋଚନାର ଆକଳନ ସମ୍ଭବ ନୁହେଁ। ପ୍ରାଚ୍ୟ ସମୀକ୍ଷା ପଦ୍ଧତିରେ ସେ ପ୍ରବୀଣ, ଗଭୀର ଧ୍ୟାନ ଫଳରେ ସମୀକ୍ଷା ପଦ୍ଧତି ସହିତ ସେ ନିବିଡ଼ ଭାବରେ ପରିଚିତ। ନିଜ ଚିନ୍ତାଧାରା ପ୍ରତି ତାଙ୍କର ଆନ୍ତରିକତା ଓ ବିଶ୍ୱସ୍ତତା ରହିଛି। ସେ ଯାହା କହିବାକୁ ଚାହାନ୍ତି ଦ୍ୱିଧାହୀନ କୁଣ୍ଠାହୀନ ଭାବରେ କହିଥାନ୍ତି। ଉପଲବ୍ଧ ସତ୍ୟକୁ ପ୍ରକାଶ କରିବାରେ ତାଙ୍କର ଆଗ୍ରହ ଅଦମ୍ୟ। ସାମ୍ପ୍ରତିକ ସମାଲୋଚନା ସାହିତ୍ୟରେ ସେ ନିଶ୍ଚିତ ଭାବରେ ବହୁ ପଠିତ। ଦୀର୍ଘ 30 ବର୍ଷର ସାଧନା ଭିତରେ ସେ ବହୁ ଉଚ୍ଚକୋଟୀର ଆଲୋଚନା କରିଛନ୍ତି। ବିଭିନ୍ନ ସମୟରେ ସେଗୁଡ଼ିକ ସଂକଳିତ ହୋଇ ଗ୍ରନ୍ଥାକାରରେ ପ୍ରକାଶିତ ହୋଇଛି।
ଏତଦ୍ ବ୍ୟତୀତ କବି ସୂର୍ଯ୍ୟ କାର୍ଯ୍ୟସତ୍ତା ମୃତ୍ୟୁ ଲୋକରେ ଋତୁ ସପ୍ତମ ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ ଓ ତାଙ୍କ ନିବ୍ଧ ଚିହ୍ନ ମାଟି ଅଚିହ୍ନା ଆକାଶ ବି ରହିଛି। ରବୀନ୍ଦ୍ରନାଥଙ୍କ ପ୍ରାଚୀନ ସାହିତ୍ୟ ଓ ଅନ୍ୟାନ୍ୟ କୃତି ତଥା ଡକ୍ଟର ଶଶିଭୂଷଣ ଦାସଗୁପ୍ତଙ୍କ ନଈ ଦ୍ୱାରା ଉଦ୍ଭୃତ ହୋଇଛନ୍ତି ବୋଲି ଦାଶରଥୀ ବାବୁ ସ୍ୱୀକାର କରିଛନ୍ତି ତାଙ୍କ କାବ୍ୟ ସମ୍ବାଦରେ ପ୍ରାକ୍ କଥନରେ। ଡକ୍ଟର ଦାସଗୁପ୍ତ ତାଙ୍କ ନଈରେ ବାଲ୍ମୀକି କାଳିଦାସ ଓ ରବୀନ୍ଦ୍ରନାଥ ହିଁ କେନ୍ଦ୍ର କରି ଏହି ଚମତ୍କାର ଗ୍ରନ୍ଥଟି ଲେଖିଛନ୍ତି, ଯେଉଁଠି ତାଙ୍କର ବାଲ୍ୟ ହେଉଛି ବାଲ୍ମୀକିଙ୍କ ଦାୟାଦ କାଳିଦାସ ଓ କାଳିଦାସଙ୍କର ଉପଯୁକ୍ତ ଦାୟାଦର ରବୀନ୍ଦ୍ରନାଥ, ଯେଉଁଠି ସେ ପୁଣି ଯେ ଗୋଟିଏ ଆଜିର ଭିତରେ ଅଗଣିତ ଗତକାଲି ଆତ୍ମସମର୍ପଣ କରିଥାଏ, ପୁଣି ସ୍ୱୀକରଣ ଦୁର୍ବଳତା ନୁହେଁ ସବଳତା। ଦାଶରଥୀ ବାବୁ ତୁଳନାତ୍ମକ ଅଧ୍ୟୟନ ପାଇଁ ଶଶିଭୂଷଣ ଦାସଗୁପ୍ତଙ୍କ କୃତିରୁ ପ୍ରେରଣା ପାଇଥାନ୍ତି, ମାତ୍ର ତାଙ୍କ ଆଲୋଚନା ଶଶିଭୂଷଣ ଦାସଗୁପ୍ତଙ୍କ ଆଲୋଚନାର ଅବିକଳ ପ୍ରତିବିମ୍ବ ବା ପ୍ରତିଧ୍ୱନି ନୁହେଁ, ନିଜସ୍ୱ ତାଙ୍କ ଅନେକ ଯାହା ତାଙ୍କର କାବ୍ୟ ସମ୍ବାଦ ବହୁ ଆଲୋଚନାରେ ଆଦୌ ଦୁଷ୍ପ୍ରାପ୍ୟ ନୁହେଁ। କାବ୍ୟ ସମ୍ବାଦରେ ସନ୍ନିବିଷ୍ଟ ଆଲୋଚନାଗୁଡ଼ିକ ଭିତରେ ବାଣଭଟ୍ଟ ଓ ଭଞ୍ଜିୟ କାବ୍ୟଶ୍ରୀ ନୈଶ୍ୟଧ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରୂପରାଗ ଗୋବିନ୍ଦ ଗୀତା ଗୋବିନ୍ଦ ଓ ଚମ୍ପୁର ରାଧାପ୍ରେମ କାଳିଦାସ ଓ ତପସ୍ୱିନୀର ନିଃସର୍ଗ ଭାବଚେତନା ରବୀନ୍ଦ୍ରନାଥ ଓ କବି ମାନସୀଙ୍କ ମର୍ତ୍ତ୍ୟ ପ୍ରତି ବେଶ ଆକର୍ଷଣୀୟ ହୋଇପାରିଛି। କେବଳ ସଂସ୍କୃତ ଓ ବଙ୍ଗଳା ସାହିତ୍ୟରେ ଗଭୀର ପ୍ରବେଶ ଯୋଗୁଁ ହିଁ ତୁଳନାତ୍ମକ ଆଲୋଚନାଗୁଡ଼ିକ ଯେ ଚମତ୍କାର ହୋଇଛି ତାହା ନୁହେଁ, ସମାଲୋଚକ ଦୃଷ୍ଟିଭଙ୍ଗୀର ଚମତ୍କାରିତା ଓ ବିଷୟ ବିଶ୍ଳେଷଣରେ ଅଭିନୟାତ୍ମକ ତଥା ବିଷୟ ଉପସ୍ଥାପନରେ କଳାକୁଶଳତା, ସାମଗ୍ରିକ ଭାବରେ ଏହି ଆଲୋଚନାଗୁଡ଼ିକୁ ଆଦୃତ କରି ଉତ୍ସ କବି ସୂର୍ଯ୍ୟ କାବ୍ୟ ବିଭା ମୃତ୍ୟୁ ଲୋକରେ ସପ୍ତମ ଚିହ୍ନ ମାଟି ଅଚିହ୍ନା ଆକାଶ ନିଃସନ୍ଦେହର ଡକ୍ଟର ଦାସଙ୍କ ବିଶିଷ୍ଟ କୃତି, ସମାଲୋଚନା ପଦ୍ଧତିରେ ନୂତନ ମାର୍ଗର ଅନ୍ୱେଷା ପାଇଁ ପାଶ୍ଚାତ୍ୟରେ ଆଧୁନିକ କଳାରେ ବିଭିନ୍ନ ପରୀକ୍ଷା ଚାଲି ଆସିଛି, ସେହିଭଳି ଏକ ପରୀକ୍ଷା ଅନୁସରଣରେ ହିଁ ମୃତ୍ୟୁ ଲୋକରେ ଋତୁ ସପ୍ତମର ମୂଲ୍ୟାୟନ କରିଛନ୍ତି ଲେଖକ। ଏ ଧରଣର ଆଲୋଚନା ଆମ ସାହିତ୍ୟରେ ଅଭିନବ, ଚିହ୍ନା ମାଟି ଓ ଅଚିହ୍ନା ଆକାଶର ପ୍ରାକ୍ କଥନରେ ଲେଖକ ଲେଖିଛନ୍ତି। ପ୍ରତ୍ୟେକ ଆଧୁନିକ ଓଡ଼ିଆ କବିଙ୍କ ସମ୍ବୋଧରେ ଖଣ୍ଡେ ଖଣ୍ଡେ ବସି ଲେଖିବାକୁ ସେଦିନ ଲେଖକ ଯେଉଁ ପରିକଳ୍ପନା କରିଥିଲା ତାହାରି ଏକ ବିଳମ୍ବିତ ବାଙ୍କମୟ ରୂପ ହେଉଛି ଏକ ଚିହ୍ନା ମାଟିର ଅଚିହ୍ନା ଆକାଶ। ଦାଶରଥୀ ଦାସଙ୍କ ରାଧାନାଥ ଓ ନୀଳକଣ୍ଠଙ୍କ ଜାତୀୟତା ଭାବଚେତନା ଶୀର୍ଷକ ଆଲୋଚନାଟି କଠୋର ସମାଲୋଚନାର ସରବ୍ୟ ହୋଇଛି। ଅନୁରୂପ ଭାବରେ ସମାଲୋଚନାରେ କେହି ଉତ୍କ୍ଷିପ୍ତ ହେବା ଉଚିତ। ପରବର୍ତ୍ତୀ କାଳରେ ଦାଶରଥୀ ବାବୁ ନିଜ ମତର ଯଥାର୍ଥତା ପ୍ରତିପାଦନ ପାଇଁ ଚେଷ୍ଟା କରିଛନ୍ତି। ବେଳେବେଳେ ଦାଶରଥୀ ବାବୁଙ୍କ ଆଲୋଚନାରେ ମଧ୍ୟ ଭାବ ପ୍ରବଣତା ପରିଲକ୍ଷିତ ହୁଏ। ସେଠାରେ ସମାଲୋଚକଙ୍କୁ ଭାବସତ୍ତା ଉପରେ ପ୍ରାଧାନ୍ୟ ବିସ୍ତାର କରିଛି ତାଙ୍କର ବ୍ୟକ୍ତିସତ୍ତା,
तेणु से भावप्रवण हो उठिछन्ति। आज आलोचना टिके समाप्त करुच्ची, परवर्ती वीडियो रे अन्य लंग क्वेश्चन आलोचना करी। नमस्कार।